ପବିତ୍ର ହାତରୁ ନିଜ ସିନ୍ଥିରେ ସିନ୍ଦୁର ପିନ୍ଧିଲା ବେଳେ ଅନ୍ତତଃ ଥରୁଟିଏ ଅତୀତର ପ୍ରେମ ଅତୀତର ପ୍ରେମିକ ଏହି ବିକାଶ କଥା ମନେ ପଡ଼ିଲାନି କିଛି ଆବଶ୍ୟକ ନଥିଲା କିନ୍ତୁ କାହିଁକି ଏ ସ୍ମୃତି ତମେ ମୋ ଜୀବନର ପ୍ରଥମ ପୁରୁଷ ନୁହଁ କି ପ୍ରଥମ ପ୍ରେମ ନୁହଁ ପ୍ରେମର କଣ୍ଟା ବଡ ଭଳି ଲୁଣ ନ ହବା ଅପେକ୍ଷା ବାହା ସଂସାର କର ମୁଁ ତମ ଜୀବନରେ ପ୍ରଥମ ପୁରୁଷ ନୁହଁ ହୁଏତ ତମ ଜୀବନରେ ଅନେକ ପୁରୁଷ ଆସିଥାଇପାରନ୍ତି ଅନେକ ପ୍ରେମିକଙ୍କ ସଂସ୍ପର୍ଶରେ ତମେ ହୁଏତ ଆସିଥାଇପାର କିନ୍ତୁ ବିକାଶ ବାସ୍ତବ ଜୀବନର ପ୍ରଥମ ପ୍ରେମ ତମେ ପ୍ରଥମ ନାରୀ ତମେ ପ୍ରଥମ ସ୍ମୃତି ହିଁ ତମେ ସ୍ମୃତି ମୁଁ ସତ କହୁଛି ମୁଁ ତମକୁ ଜୀବନଠୁ ଅଧିକ ଭଲ ପାଉଛି ପ୍ରତ୍ୟେକ ମୁହୂର୍ତ୍ତରେ ତମେ ମୋର ମନେ ପଡୁଛ କେତେବେଳେ କଥାର ଉତ୍ତର ତମଠୁ ଜାଣିବାକୁ ଚାହୁଁଛି ସ୍ମୃତି ତମେ ପବିତ୍ର ପ୍ରେମରେ ପଡିଗଲ ନା ପବିତ୍ର ତମ ପ୍ରେମରେ ପଡିଗଲ ତମେ ତାକୁ ଜୀବନଠୁ ଅଧିକ ଭଲ ପାଉଥିଲ ନା ସିଏ ତମ ଜୀବନଠୁ ଅଧିକ ଭଲ ପାଉଥିଲା ତମେ ତା ବିନା ବଞ୍ଚି ପାରିବନି ନା ସିଏ ତମ ବିନା ବଞ୍ଚି ପାରିବନି ମୁଁ କଣ ତମକୁ ଅଭିଶାପ ଦେଇପାରିବି ଆରେ ତମ ପ୍ରେମିକ ହିସାବରେ ନହେଲା ନାହିଁ ଜଣେ ମଣିଷ ଜଣେ ପୁରୁଷ ହିସାବରେ କେବେ ବି ମୁଁ ଗୋଟେ ନାରୀକୁ ଅଭିଶାପ ଦେଇପାରିବିନି ବରଂ ଆଶୀର୍ବାଦ କରି କହିବି ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ ମଧୁମୟ ହଉ ବନ୍ୟମୟ ହଉ ପ୍ରେମ ସେତେ ମନସ